ସବୁ ରାଗରୁଷା ଭୁଲିଗଲେ ବର୍ଷା ଅନୁଭବ। ଅନେକ ବର୍ଷ ପରେ ଦୁହେଁ ଦୁହିଁଙ୍କୁ ଅତି ପାଖରେ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ। ବର୍ଷା ଧାଇଁଗଲେ ଅନୁଭବଙ୍କ ପାଖକୁ, ଆଉ ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖି କୁଣ୍ଢାଇ ପକାଇଲେ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଯୋଡ଼ିକୁ ପୁଣି ଥରେ ଏକାଠି କରିଛି ଯାଜପୁର ମାଟି। ଯାଜପୁର ମାଟିରେ ହେଇଥିବା କାଳୀ ପୂଜାରେ ବର୍ଷା ଅନୁଭବ ଏକାଠି ହୋଇଥିଲେ। ଅନେକ ବର୍ଷ ପରେ ବର୍ଷା ଅନୁଭବଙ୍କୁ ଏକାଠି ଦେଖି ପ୍ରଶଂସକମାନଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା। ଆଉ ବର୍ଷା ଅନୁଭବ ମଧ୍ୟ ତାଙ୍କ ରାଗରୁଷା, ମାନ ଅଭିମାନକୁ ଭୁଲିଯାଇ ଦୁହେଁ ଏକାଠି ହୋଇଥିଲେ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ବର୍ଷାଙ୍କୁ ଖୁବ୍ ଭଲ ପାଆନ୍ତି। ଅନୁଭବ ମହାନ୍ତି ବର୍ଷାଙ୍କର ବହୁତ ଯତ୍ନ ନିଅନ୍ତି। ଆଉ ଆଜି ବି ସେହି ଭଲ ପାଇବା, ସେହି ଯତ୍ନ ଅନୁଭବ ମହାନ୍ତିଙ୍କ ହୃଦୟର ଏକ ସୁପ୍ତ କୋଣରେ ବର୍ଷାଙ୍କ ପାଇଁ ରହିଛି। ବର୍ଷା ଅନୁଭବ ଯେତେବେଳେ ଏକାଠି ହୋଇଥିଲେ ଯାଜପୁର ମାଟିରେ, ସେତେବେଳେ ସାରା ଯାଜପୁରର ସମସ୍ତ ପ୍ରଶଂସକମାନେ ଧାଇଁ ଆସିଥିଲେ ବର୍ଷା ଅନୁଭବଙ୍କୁ ଦେଖିବାକୁ। ଆଉ ଏହି ସୁନ୍ଦର ଯୋଡ଼ିକୁ ଦେଖିବା ପାଇଁ ସେହି ସ୍ଥାନରେ ସୃଷ୍ଟି ହୋଇଥିଲା ଜନସମୁଦ୍ର। ସମସ୍ତଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିବା ବେଳେ ବର୍ଷା ଅନୁଭବ ଅତୀତରେ ସବୁ ରାଗରୁଷାକୁ ଭୁଲିଯାଇ ଲୋକଙ୍କୁ ମନୋରଞ୍ଜନ କରିଥିଲେ। ଆଉ ବର୍ଷା ଅନୁଭବଙ୍କୁ ଦେଖିବା ପରେ ସମସ୍ତେ କହୁଥିଲେ, ଭଗବାନ ଏହି ଯୋଡ଼ିଙ୍କୁ ପୁଣି ଥରେ ଏକାଠି କରିଦିଅନ୍ତୁ, ସବୁଦିନ ପାଇଁ ବର୍ଷା ଅନୁଭବ ସାଥୀ ହୋଇ ରୁହନ୍ତୁ, ଆଉ ପୁଣି ଥରେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଲୋକେ ଭାବୁଛନ୍ତି ବର୍ଷାଙ୍କୁ ଦେଖିବା ପରେ ଅନୁଭବ ମହାନ୍ତି ନିହାତି ଧାଇଁ ଯାଇ ବର୍ଷାଙ୍କୁ କୁଣ୍ଢାଇ ପକାଇଥିବେ, କିନ୍ତୁ ସେମିତି କିଛି ବି ଘଟିନଥିଲା। ଦୁହେଁ ଦୁଇଟି ମଞ୍ଚ ଉପରେ ଥିବାବେଳେ ଦୂରତା ଥିଲା ମାତ୍ର 100 ମିଟର। ହେଲେ କେହି କାହାର ବିଷୟରେ କହିନଥିଲେ। କେବଳ ଦର୍ଶକମାନେ ବର୍ଷା ଅନୁଭବଙ୍କୁ ଏକାଠି ଯାଜପୁର ମାଟିରେ ଦେଖି ଭାବବିହ୍ୱଳ ହୋଇଥିଲେ।